आम आलोचना करुचे पक्का घर हंतसंत विरोधी दल उपनेता मत जोड़ विष्णु सेठी सुत सेठी जो तथ्य आज आप सरकार को पचारुले आम से कथा पचारुचु जे 2014 निर्वाचन रे सरकार कही बन्या बात्या को नाही डर मुंड अच्छी पक्का घर 2019 सरीगला निर्वाचन किंतु समस्त मुंड पक्का घर है जदि था 650,000 लोक स्थानांतर करा पड़ था यही बात्या ईस समय ग्राउंड जीरो प्रकृत स्थिति कौन आम रिपोर्टर आमको देखते बहुत जगह कच्चा घर अच्छी से घर सब भांगी पड़ी आपन तो आज जाइए धामनगर जाइंट लोकों सहित आलोचना करेंगे प्रकृत स्थिति कौन ग्राउंड जीरो ग्राउंड जीरो रे दुई प्रकार कथा गोटे आपणकर आपातकालीन परिस्थिति बात्या एवं बन्यार परिस्थिति आउ गोटे होची चिरकाल जो मानकर घर समस्या अच्छी समस्त को जदि घर मिलु थांता 14 मसीहा रे जो सबने स्लोगान देथिले से स्लोगान आज अत्यंत असार बोली जना पड़ी तार कारण हूँ प्रत्येक थर जो इवाकुएसन हुए से सरकार श्वेतपत्र जो आसे से गर्वर सहित कहती आम एट विश्वस्तरीय स्थानातरण कलु ये ता पछर गोटे अच्छी जे आम विश्वस्तरीय कले जे प्रशंसा पाइले किंतु 14 मसीहारु आज पर्यंत जो लक्ष लक्ष प्रधानमंत्री आवास योजना इंदिरा आवास विजु कुड़िया ये बंटा होपर ये लोक आसमी हुडु हुडु है 14 तापर है तितली तापर फनी अम्फान बुलबुल एथर पुनी यस ता माने गोटे कथा बुझा पड़ुछि विष्णु बाबू जे विधानसभा रे आपण को दल बा कांग्रेस जो प्रश्न विभिन्न समय रे उठाए जे योग्य लोक को मिलु नाही अयोग्य लोकों खाता को केवल टंका ही ट्रांसफर होकर घर अच्छी पक्का घर तापर मध्य दुईटा तीन टा घर पैसा से मिलू वास्तव सत सिस्टम टा मुझे कही दे जो मैंने प्रधानमंत्री आवास घर पाऊना सी हूँ दी प्रकार गोटे थिला वाला आउ गोटे हूँ एकदम नथिला वाला एकदम नथिला वाला कौन है ना इंदिरा गांधी समय रु अटल जी पर्यंत किए 5,000 का प्लिंथ उठी किए 10,000 पाई आउ टे उठी से देखा डिजिटल स्टाटिक्स जे एम पाई सारी तेणु जो मैंने हक पाइबापी जो मानकर वास्तव स्थिति अच्छी तेणु से मैंने वंचित हेले आउ दल हूँ आपण लोक किसी आवश्यकता नहीं पाउची किए सरकार जो कोटा अच्छी जो निर्धारित सीमा रेखा अच्छी एतिक तुम्हें पूरण कर किए पाँच ना एम सरकारी दल रोक मान गोटे पर सही कोठाघर को बाप पाइला परवर्त समय बड़ भाई ना देखले स्त्री पुणी ता सान भाई स्त्री ना देखले से तो महांगार है डबल मर्डर पुणी ट्रिपल मर्डर महांगार मर्डर केस टा हबटा गो स्वाभाविक नुह ये आरटीआई रेतेबाला मगा गला से सरकारी दल एवं देखा गला जे वीडियो को चाकर चलो नहीं केवल महांगार पूरा ओडिसा रे ही एया हेची कारण आमे देखुचू फनी क्षतिग्रस्त महांगा केवल सारा ओडिसा रे ये तो कोस्टल बेल्ट कथा कहली आपण चालंतु ट्राइबल ले ट्राइबल सेक्टर रे कौन होची से आदिवासी लोग तो किछि जाने नी कोन बड़ो कारण होची आपण किमि ताको कहबे जे एही लोक मान पर पट्टा नाही घर कोलुली एही लोक मान कर पट्टा नाही राज्य सरकार मुख्यमंत्री 2008 मसिया रे कहितले उडे वसुंधरा योजना जो थरे की सेमानन को 4 डिसमिल लेखाए जागा मिलबा कथा एवं सेही जागा रे से माने घर करी पार थांते आपण आश्चर्य हेबे ब्लॉक मानन करे हजार हजार लिस्ट पड़ी की अछि एसएससी रे लिस्ट अछि किंतु से मानन को पक्का घर मिली पारु नाही एति पई जे तांकर पट्टा नाही बोली एवं ए पट्टा दबा पई सरकार बारंबार मिथ्या प्रतिश्रुति
ଦେଇକି ଆସୁଛନ୍ତି ଯେ ପଟା ଆମେ ଦବୁ 40 ଡିସମିଲ ଲେଖାଏ ପଟା ଦବୁ। ନାଇଁ ଆଉ ଗୋଟେ କଥା ସୁଦର୍ଶନ ବାବୁ, ଯେତେବେଳେ ଆପଣ ଏକଥା କହୁଛନ୍ତି ଯେ ଯେଉଁମାନେ ଭୂମିହୀନ ତାଙ୍କୁ ପଟା ନାହିଁ ସେଇଥିପାଇଁ ସେମାନେ ପାଉନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ହେଉଛି ଯେତେବେଳେ ଚିଫ୍ ସେକ୍ରେଟାରୀ ବିଭିନ୍ନ ସମୟରେ ଏଇ ପକ୍କା ଘରର ତଥ୍ୟ ଉପରେ ସମୀକ୍ଷା କରନ୍ତି, ନିର୍ଦ୍ଦେଶ ଦିଅନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ଆଗ ଭୂମି ଦିଅ ତାପରେ ତାଙ୍କୁ ଘର ଦିଅ, ଇଏ ହେଉଛି ଗୋଟେ ପ୍ରାୟୋରିଟି ଫିକ୍ସ ହେଇଛି ଏବଂ ଏମାନଙ୍କ ସଂଖ୍ୟା 50,000ରୁ ଅଧିକ ସରକାରୀ ତଥ୍ୟରେ, ଏହା ସଂଖ୍ୟା ଆଉ ଢେର ଅଧିକ ହେଇଥିବ, ବାସ୍ତବରେ ଅଧିକ ହେଇଥିବ। ନାଇଁ ନାଇଁ, ତଥ୍ୟ ହେଉଛି 8 ଲକ୍ଷରୁ ଅଧିକ, ଏ ତଥ୍ୟ ହେଉଛି 8 ଲକ୍ଷରୁ ଅଧିକ, ମୁଁ ୟା ଉପରେ ଫାଇଟ୍ କରୁଛି, ବାରମ୍ବାର ଫାଇଟ୍ କରୁଛି, 8 ଲକ୍ଷରୁ ଅଧିକ ଲୋକ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଭୂଆଁ ବୁଲାଉଛନ୍ତି, ସେମାନଙ୍କୁ ପଟ୍ଟା ଦଉନାହାନ୍ତି। ମୁଁ ଉଦାହରଣ ଦେବି, ସେଇ ପ୍ରସଙ୍ଗରେ ଆମେ ଓମି ଡାନିଏଲଙ୍କ ମାସିକ ଡାନିଏଲ, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି ଯେ ସରକାର କହୁଛନ୍ତି 50,000ରୁ ଅଧିକ ଲୋକ ଯେଉଁମାନେ ଭୂମିହୀନ ଏବଂ ସେମାନଙ୍କୁ ଚିହ୍ନଟ କରାଯାଇ ସାରିଛି ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଜମି ଦିଆଯିବ ବା ଭୂମି ଦିଆଯିବ ତାପରେ ଘର ଦିଆଯିବ? ସୁଦର୍ଶନ ବାବୁ କହୁଛନ୍ତି ଏମାନଙ୍କ ସଂଖ୍ୟା 8 ଲକ୍ଷରୁ ଅଧିକ ହେବ, କିନ୍ତୁ ଏକ୍ଜାକ୍ଟ ଫିଗର କିଛି ଆପଣଙ୍କ ପାଖରେ ଅଛି କି? ସଂଖ୍ୟା ତ ଜାଣିନି, ବଟ୍ ଯାହା ସୁଦର୍ଶନ ବାବୁ କହୁଛନ୍ତି ସେଇଟା ଗୋଟେ ବଡ ସମସ୍ୟା ହେଇକି ଆସୁଛି, ଆଦିବାସୀ ଅଞ୍ଚଳରେ କୁହନ୍ତୁ ଅନ୍ୟ ଅଞ୍ଚଳରେ ଯୋଉଠି ଲୋକଙ୍କ ପାଖରେ ଜମି ନାହିଁ, ବହୁତ ଲୋକ ଫରେଷ୍ଟ ଲ୍ୟାଣ୍ଡରେ ବି ଅଛନ୍ତି। ଆଜି ଯଦି ଆପଣ ମୟୂରଭଞ୍ଜରେ ଦେଖିବେ ଯାହା ବି ହେଇଥିବ, ବହୁତ ଲୋକଙ୍କର ଜମି ନାହିଁ, ସେଠି କି ଘର କରିପାରିବେନି। ତାପରେ ସବୁ ବଡ଼ ଜିନିଷ ହେଲା ଯୋଉଠି ବିପର୍ଯ୍ୟୟ ହେଉଛି, ଯୋଉ ଅଞ୍ଚଳରେ ହେଉଛି, ଆମେ ସବୁବେଳେ କହୁଛୁ ଗୋଟେ ରିସ୍କ ଇନଫର୍ମ ଡେଭଲପମେଣ୍ଟ କଥା ହେଉଛି, ସେଠି ସେ ଯୋଉ ଭିତ୍ତିଭୂମି ଦରକାର, ଲୋକଙ୍କ ଘର, ସେଠିକାର ରାସ୍ତା, ସେଠିକି ଯାହା ବି ଭିତ୍ତିଭୂମି ଅଛି, ସେ ଭିତ୍ତିଭୂମିକୁ ଏକା ସାଙ୍ଗରେ ଆପଣ ଦେଖିବେ, ଆଉ ସେଠି ସବୁଠାରୁ ଗରିବ ଲୋକମାନଙ୍କର କେମିତି ସୁରକ୍ଷା ହେଇପାରିବ, ଜୀବନ ହାନି ହବ ନାହିଁ, ଗୋଟେ ଜିରୋ କ୍ୟାଜୁଆଲିଟି କଥା ଆମେ କହୁଛୁ, ସେଇ କରିବାକୁ ପଡିବ, ଲୋକଙ୍କ ଦରକାର ସୁରକ୍ଷିତ ଭାବରେ ସେମାନଙ୍କୁ କେମିତି ଆପଣ କରିପାରିବେ। ଆଉ ଗୋଟେ ଜିନିଷ ହେଲା, ମୁଁ ଆଗରୁ କହୁଥିଲି ବି ଯେ ଘର ତ କରୁଛନ୍ତି, କିନ୍ତୁ ଘରଟା ଯେଉଁ ଇଣ୍ଡିଭିଜୁଆଲ ଲୋକ କରୁଛନ୍ତି ସେମାନେ ଅଧିକାଂଶ ସମୟରେ କରିପାରୁନାହାନ୍ତି ନିଜେ, ସେମାନଙ୍କ ପାଇଁ ସେଇଭଳିଆ ସହାୟତା ଦରକାର, ସେଇଭଳିଆ ଫ୍ଲେକ୍ସିବିଲିଟି ଦରକାର ଯୋଉଥିରେ ସେ ଘରଟା କମ୍ପ୍ଲିଟ କରିବେ। ବହୁ ଜାଗାରେ ଦେଖିବେ ଅଧା ଘର ହେଇକି ପଡିଛି, କୋଉଠି ଘର କମ୍ପ୍ଲିଟ ନ ହେଇକି ପଇସା କହୁଛନ୍ତି ରିଲିଜ ହେଇଯାଇଛି, ଏଭଳିଆ ସମସ୍ୟା ବି ଅଛି ଯୋଉଠି ଗରିବ ଲୋକ ଆଉ ଦ୍ୱିତୀୟ ଥର ସେ ଘର ଗୁଡା କରିପାରୁନି, ଆଉ ସେଇଟା ପୁରା ଠିକାଦାର ମାନେ ବି ଅଛନ୍ତି ବହୁତ ଜାଗାରେ, ବିଭିନ୍ନ ଜାଗାରେ ଏ ଅଭିଯୋଗ ଆସୁଛି ଯେ ଯୋଉ ଲୋକମାନେ ପାଇବା ପାଇଁ ହକଦାର ସେମାନେ ପାଉନାହାନ୍ତି, ଯୋଗ୍ୟମାନେ ପାଉନାହାନ୍ତି, ଅଯୋଗ୍ୟମାନେ ପାଉଛନ୍ତି। ଏବଂ ଫନିରେ ପୁରୀରେ ଏ ତଥ୍ୟ ସାମ୍ନାକୁ ଆସିବା ପରେ ଅନେକ ଲୋକ ମଧ୍ୟ ଲୋକାୟୁକ୍ତଙ୍କ ପାଖରେ ଫେରାଦ ହୋଇଥିଲେ। ବିଷ୍ଣୁବାବୁ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଏବେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ 8,17,000 ନୂଆ ଘର ମିଳିବ, ଆମର ପ୍ରଶ୍ନ ହେଉଛି ଯେ ଯେଉଁ ଲୋକମାନେ ଏବେ ୟସ୍ରେ ଯାହା ମୁଣ୍ଡ ଉପରେ ପକ୍କା ଘର ନଥିଲା ତାଙ୍କ ସଂଖ୍ୟା ତ 6,50,000 କେବଳ ଉପକୂଳରେ ସ୍ଥାନାନ୍ତର କରାଗଲା, ଏମାନଙ୍କ ସଂଖ୍ୟା ଢେର ଅଧିକ ହେବ, ଯଦି ଆମେ ହିସାବ କରିବା 1.5 ଲକ୍ଷ ପରିବାର ଯଦି ହୁଏ ଏଇ 8,17,000 ଘରରୁ ସେମାନଙ୍କୁ ସରକାର ଘର ଦେବେ ତ ନା ସେମାନଙ୍କୁ ପୁଣି ପ୍ରତାରଣା କରାଯିବ? ଇଏ ଗୋଟେ ପ୍ରତାରଣାର ମୂଳଦୁଆ ଉପରେ ଗଢ଼ା ହେଇଥିବା ଗୋଟେ ସରକାର, ଯେଉଁ କଥା ସିଏ କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ ନ ମାନନ୍ତି, ବହୁତ କଥା ସିଏ କହୁଛନ୍ତି, ଜଳ ଜମି ଜଙ୍ଗଲ ଗଲା ଗୋଟେ, ତାପରେ ଆସିଲା 5G, ତାପରେ ଆସିଲା କ'ଣ ନା ମୋ ସରକାର, ମାନେ ଖତ ପର୍ଯ୍ୟନ୍ତ ତିଆରି କଲେଣି ମୋ ଖତ, ଅବଶ୍ୟ ମୁଁ ବି କିଣିଛି ସେ ଖତ। କହିବାର କଥା ହେଉଛି 8 ଲକ୍ଷ ଛାଡ଼ିକି ଆହୁରି 8 ଲକ୍ଷ ଆସିଲେ ବି ଇଏ ରାକ୍ଷସ ଦଳଙ୍କୁ ସେଟା ବି ଅଭାବ ହେବ। ଇଏ ଯେଉଁ ଡାନିଏଲ ବାବୁ କହିଲେ ଫ୍ଲେକ୍ସିବିଲିଟି, ଯେତେ ଫ୍ଲେକ୍ସିବୁଲ ହେବ ସେତେ ଇଏ ସରକାରୀ ଦଳ ତାକୁ ଘୋଷାରିକି ଖାଇଯିବେ। ମୁଁ ଜଣେ ବିଧାୟକ ଥାଉଁ ଥାଉଁ ବି ମୁଁ ବ୍ଲକକୁ ଦେଖୁଛି, ତହସିଲକୁ ଦେଖୁଛି, ସେଠି ପ୍ରଶାସନିକ ସ୍ଥାନୁତା ଏବଂ ଅପାରଗତା କେତେ ରହୁଛି, ଯେଉଁଠି BJP ନାହିଁ, କଂଗ୍ରେସ ତ କୁଆଡ଼େ ଗଲାଣି, ତାଙ୍କ ଦୋକାନ ବନ୍ଦ ହେଇଗଲାଣି, ସୁଦର୍ଶନ କହିଲେ ରାଗିବ, କିନ୍ତୁ BJD ବାଲା ସେଠି କାହାକୁ ଡରିବାର ନାହିଁ, କେହି ପଚାରିବାର ନାହିଁ, କେହି RTR ମାଗିବାର ନାହିଁ, ଯଦି RTR ମାଗିଲେ ହତ୍ୟା। ଇଏ ଯେଉଁ ସାଧାରଣ ଲୋକଙ୍କୁ ଯେଉଁଭଳି ଶୋଷଣ କରୁଛନ୍ତି ସେମାନେ ଦେଖୁଛନ୍ତି ହିସାବ କରି କୁହନ୍ତୁ। ସୁଦର୍ଶନ ବାବୁ କ'ଣ କହୁଛନ୍ତି ଆପଣ? କଂଗ୍ରେସ ନାହିଁ, ଦୋକାନ ବନ୍ଦ ହେଇଗଲାଣି, ସେ ବୋଧେ କ'ଣ କହିବା ପାଇଁ ଚାହୁଁଛନ୍ତି? କୁହନ୍ତୁ କ'ଣ କହିଲେ। ନାଇଁ ନାଇଁ, ବିଷ୍ଣୁ ଭାଇଙ୍କୁ କହିବାକୁ ଚାହେଁ ମୁଁ, ଦୟାକରିକି ଆପଣ ଏହିଭଳି ଯେଉଁ କଥା କହୁଛନ୍ତି ଦୋକାନ ବନ୍ଦ ହେଇଗଲା ବୋଲି, ଦୋକାନ ଆପଣଙ୍କର କେବେ ବନ୍ଦ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କରୁଛନ୍ତି ସମଗ୍ର ଦେଶରେ ଏଇ କରୋନା ସମୟରେ,
ଆପଣଙ୍କ ଦୋକାନ ବନ୍ଦ ହବାକୁ ଯାଉଛି, ଆପଣ ଆମକୁ କାହିଁକି ଦଉଛନ୍ତି, ମାନେ ଆମ ଆଡକୁ କାହିଁକି ଅଙ୍ଗୁଳି ଦେଖଉଛନ୍ତି? ଆମର ସୁଦର୍ଶନ ହୋଲସେଲିଂ ଚାଲିଛି, ଯୋଉ ପ୍ରଶ୍ନ ଉପରେ ଆଲୋଚନା ହେଉଛି ନରେନ୍ଦ୍ର ମୋଦିଙ୍କର ହୋଲସେଲିଂ, ଏଠି ଦୋକାନ ନାହିଁ, ଆପଣ ହଉଛନ୍ତି ବିଧାୟକ ହିସାବରେ, ଆପଣ ଜାଣୁଥିବେ ଯେ ଆପଣଙ୍କ ଅଞ୍ଚଳରେ କେତେ ଲୋକ ଯୋଗ୍ୟ, ସେମାନେ ଘର ପାଇବା ପାଇଁ ଯୋଗ୍ୟ, ଆପଣ ସେମାନଙ୍କ ପାଇଁ ମଧ୍ୟ କହୁଥିବେ ଯାଇକି ପ୍ରଶାସନିକ ଅଧିକାରୀ, ଯିଏ ଯୋଗ୍ୟ ଆକୁ ଆପଣ ଦିଅନ୍ତୁ, ଆପଣଙ୍କ କଥା କ'ଣ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି ବିଧାୟକ ହିସାବରେ? ଶୁଣନ୍ତୁ, ଆପଣ ଏଇ ଭୁବନେଶ୍ୱର ଉପକଣ୍ଠ ଯେଉଁ ପିପିଲିରେ ବାଇ ଇଲେକ୍ସନ୍ ହେଉଥିଲା, ସେଇଥିରେ ସାଧାରଣ ଲୋକଙ୍କର ଅବସ୍ଥାଟା କ'ଣ ଦେଖିବାର ସ୍ୱଚକ୍ଷୁରେ ମୁଁ ସୁଯୋଗ ପାଇନି, ଏବଂ ଅନେକ ଭିଡ଼ିଓ କ୍ଲିପ୍ ଅଛି ଆମ ପାଖରେ ଯେଉଁମାନଙ୍କ ଲୋକଙ୍କ ପାଖରୁ ନିଆଯାଇଛି, ଫନିରେ ଏପର୍ଯ୍ୟନ୍ତ ସହାୟତା ମିଳିନାହିଁ। କାହାକୁ ମିଳିଛି ନା? ସରକାରୀ ଦଳର ଯେଉଁମାନେ ଝଣ୍ଡା ଧରିକି ଜିନ୍ଦାବାଦ କରନ୍ତି ସେଇମାନଙ୍କୁ ମିଳିଛି, ଏବଂ ଏକୁ ଅନୁସନ୍ଧାନ କରି ଦୟାକରି ଚିଫ୍ ସେକ୍ରେଟାରୀଙ୍କ ଠାରୁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ SRC ଏକୁ ଅନୁସନ୍ଧାନ କରିବେ କି ଏତେ ସହାୟତା ଦେଲା ପରେ ପୁଣି ଏତେ ଲୋକ ଇଭାକୁଏଟେଡ୍ କାହିଁକି ହେଉଛନ୍ତି? ତା ମାନେ ଘର ପାଇନାହାନ୍ତି ଆଜ୍ଞା, ତାହେଲେ ସେ ଘର ଖାଉଛି କିଏ? କେଉଁ ମୁହାଣ ଭିତରେ ସେ ଘର ସବୁ ଗଳିଯାଉଛି, ତାକୁ ଏ ପ୍ରଶାସନିକ ଅଧିକାରୀ ଦେଖିବା ଉଚିତ ନୁହେଁ କି? ନାଇଁ, ମୋର ପ୍ରଶ୍ନ ଥିଲା ଯେ ବିଧାୟକ ମାନଙ୍କ କଥା, ଆପଣ ତ ବିରୋଧୀ ଦଳ ଅଛନ୍ତି, ବିରୋଧୀ ଦଳ ଉପନେତାଙ୍କ କଥା କ'ଣ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି? ହଁ, ମୋ କଥା କିଏ ଶୁଣିବନି? ମୋ କଥା ନ ଶୁଣିଲେ ତମେ ଜାଣିଛ, ସବୁ ଓଡ଼ିଶା ତମାମ ଜାଣିଛ, ତାହେଲେ ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଯୋଗ୍ୟ ସମସ୍ତେ ପାଇଛନ୍ତି? ମୁଁ ଯେଉଁଠି BJP ଭଲ ଅବସ୍ଥାରେ ନାହିଁ, ଏଇ ଯାଜପୁର ସେପଟକୁ ଦେଖିବା ଆଜ୍ଞା, ଆଉ ପିଟିପିଟିକା ତାଙ୍କର କେନ୍ଦ୍ରାପଡ଼ା ଜଗତସିଂହପୁର ଖାଇ ଖାଇକା ଚାଲିଛନ୍ତି, କିଛି ଗଞ୍ଜାମ ପଞ୍ଚାୟତ ତାକୁ ଅଟକେଇବ କି? ନାଇଁ, ମୋର ଆପଣଙ୍କ ପ୍ରଶ୍ନ, ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଯୋଗ୍ୟ, ଯେଉଁମାନେ ପକ୍କା ଘର ପାଇବା ପାଇଁ ଯୋଗ୍ୟ, ସେମାନେ ସବୁ ପାଇଛନ୍ତି ଘର? ପ୍ରାୟ 80% ପାଇସାରିଲେଣି। ଆଚ୍ଛା, ଠିକ୍ ଅଛି, 80% ପାଇସାରିଲେଣି। ସୁଦର୍ଶନ ବାବୁ, ସଂକ୍ଷେପରେ ସମୟ ସରିଯାଉଛି, ସଂକ୍ଷେପରେ ସଂକ୍ଷେପରେ କହିବାକୁ ଚାହେଁ, ଆମର ସିନା ଦୋକାନ ନାହିଁ, ବିଷ୍ଣୁ ଭାଇଙ୍କ ତ ବଡ଼ ଦୋକାନଟେ ଅଛି, ଆଜି ସେ ଉତ୍ତର ଦେବେ କି? ସୁଦର୍ଶନ, କାହିଁକି ସେ କଥାକୁ ସେ କଥାକୁ ଧରୁଛ? ଲକ୍ଷ ଲୋକ ଭୂମି, ଆମର ବା ହୋଲସେଲିଂ କହିଲେ, ଆମର ଗୋଦାମ ଘର, ଆପଣ କ'ଣ କହୁଛନ୍ତି? କଂଗ୍ରେସ ଭଳିଆ ଦୋକାନ ଘର କରୁଛୁ ଗୁବୁଟି, ଆପଣ କ'ଣ କରୁଛନ୍ତି? ବଡ଼ ଦୋକାନ କ'ଣ ତୁମେ ସାର ନା, ସେ କଥା କାହିଁ ଯାଉଛ? ଠିକ୍ ଅଛି, ଆମେ ବି ସାରିବା, ଆମେ ବି ପ୍ରଶ୍ନ କାଳକୁ ସାରିବା, ଠିକ୍ ଅଛି, ପ୍ରସଙ୍ଗରୁ ଆମେ ଦୋକାନ ଆଡକୁ ଯିବା ନାହିଁ, ଠିକ୍ ଅଛି, ଠିକ୍ ଅଛି। ସୁଦର୍ଶନ ବାବୁ, ଏବେ ପ୍ରଶ୍ନ ହଉଛି ଯେ ଯୋଉ 8,17,000 କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ ଏଇ ପକ୍କା ଘରର ସତ ପଦାକୁ ଆସେ, ଯେ ଫାଇଲିନ୍ ହଉ, ହୁଡ଼ୁଡ଼ ହଉ କିମ୍ବା ଫନି ହଉ, କେତେ ଲୋକ ପ୍ରକୃତରେ ପକ୍କା ଘର ପାଇନାହାନ୍ତି, କେତେ ଲୋକ କ୍ଷୟକ୍ଷତି ଘର ଭାଙ୍ଗି ଯାଉଛି ଏବଂ ଯାଉଛନ୍ତି ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ, ତାର ହିସାବ ପଦାକୁ ଆସେ। ଏଥରକ 6,50,000, ସବୁଠୁ ବଡ଼ ପ୍ରଶ୍ନ ହେଉଛି 8,17,000 ଘର ପୁଣି ଆସୁଛି, କେନ୍ଦ୍ର ଦେଉଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ, ଆବାସ ଯୋଜନାରେ। ଏବେ ପ୍ରଶ୍ନ, ଏଇ ଯେଉଁ ଲୋକମାନେ ଯାହାର ମୁଣ୍ଡ ଉପରେ ପକ୍କା ଘର ନାହିଁ, ସେଇମାନେ ପାଇବେ ନା ଦଳୀୟ ଭିତରେ ଯାହା ଅଭିଯୋଗ ହେଉଛି ଦଳୀୟ ଭିତରେ ତାହା ପୁଣି ବଣ୍ଟନ କରାଯିବ?